ବାୟୁରେ ବ୍ୟାପୁଛି କରୋନା, ଚୀନ ବଦଳାଉଛି କୋଭିଡ-19, ଶିଶୁଙ୍କ ଠାରେ ବଢୁଛି ସଂକ୍ରମଣ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଆନ୍ତୁ ନାହିଁ। ଦିନକୁ ଦିନ ଭୟଙ୍କର ହେଉଛି କରୋନା। ପୂର୍ବ କରୋନା ଓ ବର୍ତ୍ତମାନର ଷ୍ଟ୍ରେନ୍ ଭିତରେ ରହିଛି ଅନେକ ଫରକ। ବର୍ତ୍ତମାନ ସଂକ୍ରମଣ ବହୁତ ଶୀଘ୍ର ଜଣଙ୍କୁ ଆକ୍ରାନ୍ତ କରୁଛି। ପୂର୍ବରୁ 6 ଫୁଟ ଦୂରତା ଅବଲମ୍ବନ କଲେ କରୋନା କମ୍ ହେବାର ଆଶଙ୍କା ଥିଲା, କିନ୍ତୁ ଏବେ ଏହା ବାୟୁମଣ୍ଡଳରେ ବ୍ୟାପିଗଲାଣି, ତେଣୁ ଛୋଟ ପିଲାଙ୍କୁ ଅଧିକ ଆକ୍ରାନ୍ତ କରୁଛି। ସେହିପରି ଗାଁରେ ପ୍ରଭାବ ବିସ୍ତାର କରୁଛି କରୋନା। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବା ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳତା ଆଡ଼କୁ ଗତି କରୁଛି। ସେହିପରି ବ୍ଲାକ୍ ଫଙ୍ଗସ ନେଇ ଆତଙ୍କିତ ନ ହେବାକୁ ସେ କହିଛନ୍ତି। ବ୍ଲାକ୍ ଫଙ୍ଗସ ସବୁ କରୋନା ରୋଗୀଙ୍କୁ ଆକ୍ରାନ୍ତ କରୁନି, ଦୀର୍ଘ ସମୟ ଧରି ଚିକିତ୍ସିତ ହେଉଥିବା ମଧ୍ୟବୟ ରୋଗୀଙ୍କୁ ଏହା ଆକ୍ରାନ୍ତ କରୁଛି, ଯାହାର କି ମାତ୍ରା ବହୁତ କମ୍। ଭାଇରସର ଜିନ୍ ଚେଞ୍ଜ ହେବା ଦ୍ୱାରା ତାର ବିହେଭିଅର ମଧ୍ୟ ଚେଞ୍ଜ ହୋଇଛି, ଏବଂ ସେ ଯେତିକି କେବଳ 6 ଫୁଟ ଡିଷ୍ଟାନ୍ସ ଭିତରେ ସୀମିତ ରହୁଥିଲା, ଏବେ ତାହା ବର୍ତ୍ତମାନ ଏୟାରରେ ବି ମଧ୍ୟ ଛାଡ଼ିକି ପଡ଼ୁଛି ବୋଲିକି ମଧ୍ୟ ସାଇଣ୍ଟିଫିକ୍ ଡାଟା ବି ମଧ୍ୟ ଆମ ପାଖରେ ମିଳିଛି। ଡାକ୍ତରଙ୍କ ପରାମର୍ଶ ନେବା, ଆଶା ଅଙ୍ଗନବାଡ଼ିଙ୍କ ପାଖରେ ବି ସେମାନେ ବି ମଧ୍ୟ କିଛି ତାଙ୍କ ପ୍ରାଥମିକ ସ୍ତରରେ ବି ମଧ୍ୟ ମେଡିସିନ୍ ଦେଉଛନ୍ତି, ତେଣୁ ନିଜେ ନିଜେ କୌଣସି ମେଡିସିନ୍ ଖାଇ ଦେହକୁ ଆହୁରି ଖରାପ କରିବା ଅପେକ୍ଷା ଆମର ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପରାମର୍ଶ ନେଇ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସାଧାରଣ ଲୋକମାନେ ଆତଙ୍କିତ ହେବାର ନାହିଁ, ଏମିତି ବ୍ଲାକ୍ ଫଙ୍ଗସ୍ କମନ୍ ମ୍ୟାନ୍ଙ୍କୁ ହୁଏନି। ଯେଉଁମାନେ ହସ୍ପିଟାଲରେ ଗୁଡ଼ାଏ ଦିନ ରହନ୍ତି, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଇଥାଏ, ସେଇମାନଙ୍କୁ କେବଳ ବ୍ଲାକ୍ ଫଙ୍ଗସ୍ ହୁଏ। ଏଇଟା ଏମିତି କରୋନା ଭଳିଆ ଯେମିତି ବହୁମାତ୍ରାରେ ଆମକୁ ଦେଖାଯାଉଛି, ବ୍ଲାକ୍ ଫଙ୍ଗସ୍ ସେମିତିକା ହୁଏନି, ଏଇଟା ବହୁତ ସିଭିୟର ସିରିୟସ୍ ରୋଗୀମାନଙ୍କୁ କେବଳ ହୋଇଥାଏ। ସେପଟେ ଶିଶୁ ସଂକ୍ରମଣ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ତେବେ ଘରର ମୁଖ୍ୟମାନେ ଅଧିକ ସଚେତନ ହେବା ଆବଶ୍ୟକ, ଘରର ସବୁ ସଦସ୍ୟମାନେ ଟିକା ନେବା ଆବଶ୍ୟକ, ଏବଂ ସଚେତନ ରହି ବାହାରେ ନ ବୁଲିଲେ ଛୋଟ ପିଲାଙ୍କୁ ସଂକ୍ରମଣ ଆଶଙ୍କା କମିଯାଇଥାଏ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଅନ୍ୟପଟେ ରାଜ୍ୟରେ ଟେଷ୍ଟିଂ ବଢୁଛି, ସେହି ଅନୁପାତରେ ପଜିଟିଭିଟି ହାର ହ୍ରାସ ପାଉଛି। ପୂର୍ବରୁ ପଜିଟିଭିଟି ହାର 25% ଥିବାବେଳେ ଏବେ 18% ରହିଛି। ଏହି ସ୍ଥିତିକୁ ଦେଖିଲେ ମେ ମାସ ଶେଷ ବେଳକୁ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। ଏଇଟା ଭଲ, ଏଇଟା ଏକ୍ସପେକ୍ଟେଡ୍ ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଅଛି ଆମର ଡାଉନୱାର୍ଡ ଟ୍ରେଣ୍ଡ ଆସିବ, ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲା, ସେଥିରେ ଆମର ଡିକ୍ଲାଇନ୍ ସେଇଟା ଏକ୍ସପେକ୍ଟେଡ୍ ଥିଲା। ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି, ତେଣୁ ସେଇଟା ଭଲ ନ୍ୟୁଜ୍ ଗୋଟେ, ଏବଂ ଗ୍ରାଜୁଆଲି ଏଇଟା ଏକ୍ସପେକ୍ଟେଡ୍ କି କମିବ। ଅନ୍ୟପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,108 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ସଙ୍ଗରୋଧରୁ 6,219 ଚିହ୍ନଟ ହୋଇଥିବା ବେଳେ 4,899 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,451 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 944 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେପଟେ ଦିନକରେ ପୁଣି 26 ମୁଣ୍ଡ ନେଇଛି ମହାମାରୀ, ତେବେ ଡେଥ୍ ରେଟ୍ ଏବେ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।